ଭଲ ଭାବରେ କଦଳୀଟି ଚକଟି ସାରିବା ପରେ ଆମେ ଏଥିରେ ଅଟା ପକାଇବା। ଆପଣ ଚାହିଁଲେ କଦଳୀଟିକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଅଟା ପକାଇବା। ଟିକେ ପାଣି ଦେଇ ଆବଶ୍ୟକ ମୁତାବକ ଅଟାକୁ ଦେଇ ଭଲ ଭାବରେ ବ୍ୟାଟରଟିକୁ ତିଆରି କରିବା। ଏହି ବ୍ୟାଟରଟି ବେଶୀ ପତଳା ହେବ ନାହିଁ କିମ୍ବା ବେଶୀ ମୋଟା ବି ହେବ ନାହିଁ। ପିଠା ଗଢ଼ିବାକୁ ସେହି ଅନୁସାରେ ବ୍ୟାଟରଟିକୁ ଆମେ ତିଆରି କରିବା। ବ୍ୟାଟରଟି ପ୍ରସ୍ତୁତ ହୋଇସାରିଲା ପରେ ଦ୍ୱିଗୁଣିତ କରିବା ପାଇଁ ଆମେ ପାନମଧୁରୀକୁ ପକାଇକି ଭଲ ଭାବରେ ଗୋଳାଇବା। ପିଠାଟିକୁ ନରମ କରିବା ପାଇଁ ଆମେ ଟିକେ ଖାଇବା ସୋଡ଼ା ପକାଇବା। ଆମେ ଆବଶ୍ୟକ ମୁତାବକ ଚିନି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଆମେ ଭଲ ଭାବରେ ବ୍ୟାଟରଟିକୁ ଗୋଳାଇ ନେବା। କଦଳୀ ଓ ଅଟାରେ ପ୍ରସ୍ତୁତ